ଗାଁ ଦାଣ୍ଡ ମଝିରେ ଏକାଠି ହୋଇଛନ୍ତି ଗ୍ରାମବାସୀ। ଜଣେ ଯୁବକଙ୍କୁ ଚାଲିଛି ମାଡ଼, ନିସ୍ତୁକ ମାଡ଼, ଅନ୍ଧା ଦୁନିଆ ମାଡ଼। ଯିଏ ଯେପରି ପାରିଲେ ବାଡ଼େଇ ଚାଲିଲେ, କିଏ ବିଧା ଗୋଇଠା ମାରୁଛି ତ ପୁଣି କିଏ ମହିଳା ଜୋତାରେ ପିଟୁଛି, ତ ପୁଣି କିଛି ମହିଳା ଜୋତାରେ ଯୁବକଙ୍କୁ ବାଡ଼ଉଛନ୍ତି, ଆଉ ଯୁବକଙ୍କୁ ଗଛରେ ବାନ୍ଧି ଦେଇଛନ୍ତି। ଏଭଳି କଙ୍ଗାରୁ କୋର୍ଟର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ହେଉଛି ଉଦଳା ଥାନା ହାତିମଡ଼ା ଗାଁରେ। ଘଟଣାଟି ଆଜକୁ 3-4 ଦିନ ପୂର୍ବରୁ ଘଟିଥିବା କୁହାଯାଉଥିବା ବେଳେ ଯୁବକ ଜଣକ ଗ୍ରାମକୁ ଗ୍ରାମ ବୁଲି ବିଭିନ୍ନ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଥିଲେ, ଯେପରିକି ଟଙ୍କା ଉଠାଣ ସମେତ ବ୍ୟାଙ୍କରେ ବାଲାନ୍ସ ଚେକ୍ କରିବା ଆଦି କାମ କରୁଥିଲେ। ତେବେ ଯୁବକ ଜଣକ କୌଶଳକ୍ରମେ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଠକି ନେଇଥିବା ଗ୍ରାମବାସୀମାନେ ଜାଣିବା ପରେ ଯୁବକ ଜଣକ ଉପରେ ଗ୍ରାମବାସୀଙ୍କର ଏହା ହେଉଛି ଆକ୍ରୋଶ। ତେବେ ଦୀର୍ଘ ସମୟ ଧରି ଯୁବକଙ୍କୁ ଏପରି ମାଡ଼ ହେଉଥିବା ଭିଡ଼ିଓ ରହିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।